ଆମେ ଅନେକ ବନ୍ଧୁତ୍ୱ କରୁ, କିନ୍ତୁ ପ୍ରକୃତ ବନ୍ଧୁ ହେଉଛନ୍ତି ଆମର ଜଗନ୍ନାଥ। ଆପଣ ସମାନ ଭାର୍ଯ୍ୟା ଭାଗ୍ୟ ଥିଲେ ପାଇ, ତାଠାରୁ ଅଧିକ ହିତକାରୀ ବନ୍ଧୁ ବହୁ କଷ୍ଟରେ ମିଳେ। ଗଡ୍ ଇଜ ୟୋର ଅନଫେଲିଂ ଫ୍ରେଣ୍ଡ। ତେଣୁ ଭଗବାନ ଗଣେଶଙ୍କୁ ଯେତେବେଳେ ପ୍ରାର୍ଥନା କରାଯାଏ, କବିମ୍ କବିନାମ, କବି ମାନଙ୍କର କବି ବୋଲି ତାଙ୍କୁ କୁହାଯାଇଥାଏ। କବି world has suffered a lot, not due to the violence of bad people, but for the silence of good people. always ଭଗବାନ ଆସନ୍ତି ଗୋଟେ ଭଗବାନ ସୃଷ୍ଟି କରିବା ପାଇଁ। ଗୋଟେ ଇତିହାସ ପନ୍ନାରେ ଗୋଟେ ସୁବର୍ଣ୍ଣ ଅକ୍ଷରରେ ଲେଖା ରହିବ କବି କଲମ ଏବଂ କବିତା। ବହୁତ तुझे ना देखूं तो दिल चैन आता नहीं है, तो न देख give and forgive is love, get and forget is selfishness. जय जगन्नाथ। शुभ सकाळ, सदिच्छा, स्वागत आज आसर को। अपेक्षा, आग्रह, इच्छा, उत्कंठा, ऋतुक्रम, ऐश्वर्य और ये औषध, तापरे करे कवि कलम कविता। एतिकी जिनिस जार अपेक्षा थिला गोटे आसर पर पूर्ववर्ती आसर परे परे जो कथा थिला जहा सरेनी ता आसर से आसर पुणी आरंभ हब। से अपेक्षा परे परे से समान आग्रह सहित से समान उत्कंठा सहित आज आमे पुणी एठी से गोटे छात तले से कवितार प्रांगण रे स्वागत करिबा। आम आसरर अतिथि कहि परिबा, आमर प्रिय मनीष कहि परिबा, प्रिय बसंत सर को मु स्वागत करिबा चाहिबी। आम आसर को आसीबे एवं आसरर आंगुड़ी धरी ताको आग को चलै नेबे। स्वागत करिबा प्रिय सर बसंत सर। समस्त को अशेष अशेष धन्यवाद। कवि कलम कवितार पृष्ठभूमि रे जार एक निर्मल हृदयटे अच्छी से प्रिय बंधु मान को मु पुणी थरे मोर हृदय साधुवाद जनाऊँगी। प्रथमे तो जगन्नाथ पाखे गोटे पद रखी प्रार्थना, शंकराचार्य कृत नयन पथगामी पदरु तापर तांकर आशीर्वाद नहीं कि जत किंचित आलोचना करिबा। हरत्वं संसारं द्रुततरमसारं सुरपते, हरत्वं पापानां विपतिमपरं जादवपते। अहो दीननाथ निहितमश्चल में चितपदो, जगन्नाथ स्वामी नयन पथगामी भवतु मे। जगन्नाथ स्वामी नयन पथगामी भवतु मे। ए दुनिया रे आम अनेक बंधुत्व करू, किंतु प्रकृत बंधु होचंते आमर जगन्नाथ, जाको आम ईश्वर को विभिन्न जार जो नाम नामित करूना कहीं ईश्वर होचंते आम प्रकृत बंधु। काली आमर गोटे यात्राकालीन मुहूर्त रे बंधु प्रिय कवि हेमंत पटेल को सहित आलोचना चली जे फ्रेंड जोटा आम कहू, फ्रेंड रो गोटे डेफिनेशन अच्छी बंधु माने आपण मैंने समस्ते बस से मुझे आरंभ करुच्छे। FRIEND अनेक जानी थे, जदि न जानी थे ताको मन रखा को चेष्टा करिबा। बंधु प्रकृत बंधु किए? शास्त्र तो बहुत परिभाषा दि जाइए। नीतिशास्त्र कहुई उत्सवे व्यसने दुर्भिक्षे राष्ट्र विप्लवे राजद्वारे श्मशाने च जतिष्ठति सबांधव। उभय दुख सुख हानि लाभ रे जे एतिकी मात्र कहुई बंधु को ऊपर हम ओडिया साहित्य रे
ଆପଣ ସମାନ ଭାର୍ଯ୍ୟା ଭାଗ୍ୟେ ଥିଲେ ପାଇ। ଦୁଇଟା ଜିନିଷ ଦୁର୍ଲଭ। ଆପଣ ସମାନ ଭାର୍ଯ୍ୟା ଭାଗ୍ୟେ ଥିଲେ ପାଇ, ତାଠାରୁ ଅଧିକ ହିତକାରୀ ବନ୍ଧୁ ବହୁ କଷ୍ଟରେ ମିଳେ। ନିଜର ଆପଣା ସମାନ ଭାର୍ଯ୍ୟା ଏବଂ ହିତକାରୀ ବନ୍ଧୁ, এই ଦୁଇଟି ସୁଦୁର୍ଲଭ ବୋଲି କୁହାଯାଏ। ଏବଂ ବନ୍ଧୁ ମହାନ୍ତିଙ୍କର ବନ୍ଧୁ, ଆମେ ସମସ୍ତଙ୍କର ବନ୍ଧୁ, ପ୍ରିୟ ବନ୍ଧୁ ପ୍ରଭୁ ଜଗନ୍ନାଥ। এই ଫ୍ରେଣ୍ଡର ଡେଫିନେସନରେ ସେ ହିଁ ଖାଲି ଫିଟ୍ ହେବେ। ଏଫ୍ ଫର୍ ଫେଥଫୁଲ, ଯାହାକୁ ଆମେ ବିଶ୍ୱାସ, ଆଖି ବୁଝିକରି ବିଶ୍ୱାସ କରିପାରିବା, ଯେ ମୋର ଦୁଃଖରେ ସୁଖରେ ହାନିରେ ଲାଭରେ ମୋର ସାଙ୍ଗରେ ଅଛି ଏବଂ ସେ ମୋର କୌଣସି ଅବଗୁଣକୁ କାହାର ପାଖରେ ପ୍ରକାଶ କରିବ ନାହିଁ। ଆପଣମାନେ ବିଶ୍ୱାସ କରିପାରନ୍ତି ନ କରିପାରନ୍ତି, ବାହା ହେଲା ପରେ ସବୁ ଜୀବନରେ ଅନେକ ଘଟଣା ଘଟେ, ଯାହାକୁ ତୁମେ ସ୍ତ୍ରୀ ପାଖରେ ପ୍ରକାଶ କରିପାରିବ ନାହିଁ, ତାକୁ ବନ୍ଧୁ ପାଖରେ ପ୍ରକାଶ କରିପାରିବ। ବନ୍ଧୁ ଏତେ ଦର୍ଜାର ଉପର, ଏବଂ ସେଥିପାଇଁ ସେ ହେଉଛି ଫେଥଫୁଲ। ଏବଂ ସେ ତୁମର ସେ କଥାକୁ ଅନ୍ୟ କାହା ପାଖରେ ଲିକ୍ କରୁନଥିବ, ସେ ହେଲେ ବନ୍ଧୁ ହେଇପାରିବ। ସେଇ ମାନେ ଫ୍ରେମରେ ଆମେ ପଢୁଛୁ କି ନାହିଁ, ଏଇଟା ପ୍ରଶ୍ନ ଆମେ ନିଜେ ନିଜକୁ ପଚାରିବା। ଆର୍ ଇଜ ରେୟାର, ତା ଭଳିଆ ବ୍ୟକ୍ତିତ୍ୱ ବିରଳ। ସେ ଗୋଟେ ଏକ୍ସାମ୍ପଲରେ ସବୁବେଳେ। ଆଇ ଫର୍ ଇଣ୍ଟିମେଟ, ଅନ୍ତରଙ୍ଗ। ଏନ୍ ଫର୍ ଇ ଫର୍ ଇଟର୍ନାଲ, ଶାଶ୍ୱତ। ଏନ୍ ଫର୍ ନିୟରେଷ୍ଟ, ଡି ଫର୍ ଡିୟରେଷ୍ଟ। ଏତିକି ଯୋଉ ଗୁଣାବଳୀର ସମାହାର ଯାହା ପାଖରେ ପାଇବ, ସିଏ ହେଉଛି ପ୍ରକୃତ ବନ୍ଧୁ। ଭଗବାନ ଯୋଗାବତାର ସତ୍ୟସାଇ ବାବା ମଧ୍ୟ ଏ କଥା କୁହନ୍ତି, କାଲି ଆଲୋଚନା ପଡ଼ିଥିଲା। ଗଡ୍ ଇଜ ୟୋର ଅନଫେଲିଂ ଫ୍ରେଣ୍ଡ। ତେଣୁ ବନ୍ଧୁତା ସବୁବେଳେ ତାଙ୍କୁ ରଖିଥିବା ଏବଂ ସେଇ ପାଖରୁ ସେଇ ଗୁଣ ସବୁ କାମ ଭିତରେ ଆସୁ, ଏ ପ୍ରାର୍ଥନା ତାଙ୍କ ପାଖରେ ରଖି ଆଜିର ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଯିବା। କ'ଣ ପ୍ରୋସେସ ତ ମୁଁ ଜାଣିନି, ଆପଣମାନେ ପଚାରନ୍ତୁ। କେଉଁ ବିଷୟ ନେଇକରି କହିବାର ଯଦି ଅଛି ତା ଆଲୋଚନା କରିବା। ମୋର କିନ୍ତୁ ବକ୍ତବ୍ୟ ମୁଁ ବିପଦ ରଖିବି କବି, କଲମ ଏବଂ କବିତା ଉପରେ। ଯୋଉଦିନ ଏଇ ତିନୋଟି କର ସମ୍ମିଶ୍ରଣ ମୁଁ ଦେଖିଲି, ଶିକ୍ଷକ ଶବ୍ଦ ଯେତେବେଳେ ବ୍ୟବହାର କରାଯାଏ ନା, ଶିକ୍ଷାର କ ଶବ୍ଦ ବ୍ରହ୍ମା ଅର୍ଥରେ ନିୟୋଜିତ କରାଯାଏ। ଶିକ୍ଷାର ଯେ ବ୍ରହ୍ମା ମାନେ ସର୍ବଜ୍ଞାତା, ସିଏ ହେଲେ ଶିକ୍ଷକ। ତେଣୁ କବିଙ୍କୁ ସେ ବ୍ରହ୍ମାସ୍ତ୍ରକୁ, ଆମେ ତ ସବୁବେଳେ ଶାସ୍ତ୍ର କୁହାଯାଏ, ଅପାରେ କାବ୍ୟ ସଂସାରେ, ସମସ୍ତେ କହନ୍ତି କବି ରେବ ପ୍ରଜାପତି। କାବ୍ୟ ରୂପକ ସଂସାରରେ କବି ହେଉଛନ୍ତି ବ୍ରହ୍ମା, ଦ୍ୱିତୀୟ ଈଶ୍ୱର, ସୃଷ୍ଟିକର୍ତ୍ତା। ସେ ଯୋଉ ସୃଷ୍ଟି କରନ୍ତି, ସେ ସୃଷ୍ଟିରେ କ'ଣ ଥାଏ? ୟୁନିକନେସ୍ ଥାଏ। ଏଭ୍ରି କ୍ରିଏସନ୍ ଇଜ୍ ୟୁନିକ୍। ଆମର ସମସ୍ତଙ୍କୁ ଗୋଟେ ୟୁନିକ୍ ଆଇଡେଣ୍ଟିଫିକେସନ ମାର୍କ ଭଗବାନ ଦେଇକରି ପଠାନ୍ତି। ଆଜି ପର୍ଯ୍ୟନ୍ତ ଯେତେ ସୃଷ୍ଟି ଅଛି କି ହେବ, କାହାରି ହ୍ୟାଣ୍ଡ ମାନେ ପ୍ରିଣ୍ଟସ କାହାରି ସହିତ ମିଶିବ ନାହିଁ। ତେଣୁ ସୃଷ୍ଟି ମାତ୍ରକେ ସବୁବେଳେ ଅନବଦ୍ୟ, ନୂତନ। କବି, ସେଥିପାଇଁ ତାଙ୍କୁ ବ୍ରହ୍ମାଙ୍କ ସ୍ତରରେ ତାଙ୍କୁ ରଖାଯାଇଛି। ଏବଂ ଭଗବାନ ଗଣେଶଙ୍କୁ ଯେତେବେଳେ ପ୍ରାର୍ଥନା କରାଯାଏ, କବିମ୍ କବିନାମ, କବି ମାନଙ୍କର କବି ବୋଲି ତାଙ୍କୁ କୁହାଯାଇଥାଏ। ତେଣୁ କବି ଗୋଟେ ସାଧାରଣ ମଣିଷ ନୁହେଁ। ଏ ସାଧାରଣ ମଣିଷ ହେଲେ ବି ତା ଭିତରେ ଗୋଟେ ଅସାଧାରଣ ସବୁବେଳେ ବିରାଜମାନ କରେ। ସେଇ ସମାଜରେ ରହେ, ସମସ୍ତଙ୍କ ଭଳି ଖାଏ ପିଏ, ଚାଲିଚଳନ ତାର ଥାଏ, କିନ୍ତୁ ତା ଭିତରେ ଗୋଟେ ନିରନ୍ତର ଭାବରେ ଗୋଟେ ଭାବନାର ମାନେ ଦୋଳାୟମାନ ସବୁବେଳେ ଅବସ୍ଥାରେ ଥାଏ, ଭାବୁକ ହଉଥାଏ ସବୁ ବାରମ୍ବାର। ସବୁବେଳେ ଗୋଟେ ଗର୍ଭର ଯନ୍ତ୍ରଣା ସେ ଭୋଗ କରୁଥାଏ। କବି ହେମନ୍ତ ପଟେଲ ପ୍ରସବନ୍ତୀ ବୋଲି କବିତା ଲେଖିଛନ୍ତି, ଆପଣ ପଢିପାରିବେ, ଯେ ସର୍ବଦା ସେ ଗୋଟେ ପ୍ରସବ ଯନ୍ତ୍ରଣାରେ ଉବୁଟୁବୁ ହଉଥାଏ। ଏବଂ ଯେପର୍ଯ୍ୟନ୍ତ ତାର ପ୍ରସବ ନ ହେଇଛି, ଗୋଟେ ମା ତାର ପ୍ରସବ କଷ୍ଟ ଅନ୍ତ ନାହିଁ, ସେ ଶବ୍ଦ ମାଧ୍ୟମରେ ଯେପର୍ଯ୍ୟନ୍ତ କଲମ ମାଧ୍ୟମରେ ତାକୁ ଝରି ନ ଆସିବ ତାର ଯନ୍ତ୍ରଣାର, ସେ କବିତା ନ ବାହାରିବା ପର୍ଯ୍ୟନ୍ତ ତାର ମନରେ ଅବସାଦ ପୂର୍ଣ୍ଣ ରହିଥାଏ। କବିତାଟା ସରିଗଲେ, କବି ଲେଖି ସାରିଲା ପରେ ତାକୁ ଆତ୍ମତୃପ୍ତି ଲାଗେ ନାହିଁ, ପୁଣି ସେ ଗର୍ଭବତୀ ହଉଥାଏ ବାରମ୍ବାର। ଏ ଗର୍ଭ ଯନ୍ତ୍ରଣା ତାର ଚିର ସହଚର। ତେଣୁ କୃତଜ୍ଞତାରେ ଛଳ ଏବଂ ଯନ୍ତ୍ରଣାରେ କଲବଳ ନହେଲେ ଗୋଟେ ସାର୍ଥକ କବିତା ସମ୍ଭବ ନୁହଁ। ଯେଉଁମାନେ ସଂସାରରେ ସବୁ ଜିନିଷକୁ ଦେଖନ୍ତି, ଭୋଗନ୍ତି, କିନ୍ତୁ ସେ ନୀରବରେ ରହିପାରନ୍ତି ନାହିଁ, ସେମାନେ ହେଲେ କବି। ସେ ନୀରବରେ ରହିବାର ତାର ସ୍ୱଭାବ ନାହିଁ, ତାକୁ ସେ ପ୍ରତିକ୍ରିୟା କରିବ ହିଁ କରିବ। ସେଥିପାଇଁ ସେ ଅନେକର ସରବ୍ୟ ହୁଏ, ସମାଲୋଚନାର ଶିକାର ହେଇଥାଏ, ତଥାପି ସେ କାହାକୁ ଭୟ କରେ ନା। କାହିଁକି? ତା ଭିତରେ ଗୋଟେ ସତ୍ ସାହସ ରୂପକ, ସବୁବେଳେ ତା ଭିତରେ ସତ୍ ସାହସ ଥାଏ ତାକୁ ପ୍ରତିକ୍ରିୟା କରିବା ପାଇଁ। ଆଜି ପର୍ଯ୍ୟନ୍ତ ସାରା ପୃଥିବୀରେ ଯେତେ ସବୁ ପରିବର୍ତ୍ତନର ବାହକ ହୋଇଛନ୍ତି ଏହି କବି ଏବଂ ଲେଖକ ସମ୍ପ୍ରଦାୟ। କାହିଁକି ନା ଗୋଟେ ଇଂରାଜୀରେ ଉକ୍ତି ଅଛି, The world has suffered a lot, not due to the violence of bad people,
but for the silence of good people. ଭଲ ଲୋକମାନେ ନୀରବ ରହିଯାଉଥିବାରୁ ଆଜିର ଅନେକାଂଶ ସମସ୍ୟାର ସମାଧାନ ହେଇପାରୁନାହିଁ ଏବଂ ଅନେକ କବି ବର୍ତ୍ତମାନ ସମୟରେ ତୋଷାମଦକାରୀ ହେଇଯାଇଥିବାରୁ ପ୍ରକୃତ ସତ୍ୟର ଉଦ୍ଘାଟନ ମଧ୍ୟ ହେଇପାରୁନାହିଁ। ସାମାନ୍ୟ କିଛି ପ୍ରଶଂସା ପାଇଁ, ସାମାନ୍ୟ କିଛି ଉପଢୌକନ ପାଇଁ ଅନେକ, ସମସ୍ତେ ନୁହେଁ, ଅନେକ ଏହି ଧାରାରେ ମାତିଛନ୍ତି, କିନ୍ତୁ ସେ ଲକ୍ଷ୍ୟ ଆମର ନ ହଉ। କବି, କବିତା ଏବଂ କଲମ, ଏଇ ଯେଉଁ କଲମ କବିତା, ଏଇ ଯେଉଁ ସଂଜ୍ଞା ଦିଆଯାଇଛି, ବ୍ରହ୍ମାଙ୍କର ସୃଷ୍ଟି ସବୁବେଳେ ଅନବଦ୍ୟ ହଉ ଏବଂ କବି ସବୁବେଳେ ଯେତେବେଳେ ଅନ୍ୟାୟ ଅତ୍ୟାଚାର ଦେଖୁଛି ତାର ସବୁବେଳେ ବିରୁଦ୍ଧରେ ତାର ସ୍ୱର ଉତ୍ତୋଳନ କରୁ। ଗୋଦାବରୀଶ ମହାପାତ୍ର ତାଙ୍କ କଲମକୁ ସେଇ କଥା କହିଥିଲେ, ଚର୍ଚ୍ଚ ଲେଖିଛ, ସବୁବେଳେ ତୁ ଅନ୍ୟାୟ ବିରୁଦ୍ଧରେ ଲେଖିଛ, ଅଶୀଠାରୁ ମସିର ଶକ୍ତି ବଳ ବୋଲି ସେ କହୁଥିଲେ। ଗୋଟେ ପ୍ରଶ୍ନ ଉଠେ, କବି କବିତା ଲେଖେ ନା କବିତା କବି ମାଧ୍ୟମରେ ଓହ୍ଲେଇ ଆସେ? ଏ ପ୍ରଶ୍ନ ବାରମ୍ବାର ଆମକୁ ବେଳେ ବେଳେ ମୋ ମନରେ ବହୁତ ସମୟରେ ଉଠେ। କାହିଁକି ଅନେକ କବିତା ଏଇ ଛୋଟ ବହିରେ ଆଉ ବି ମୋର କବିତା ଲେଖେ, ତାପରେ କେମିତି ଲେଖିଲି, ସେ ଶବ୍ଦ ଗୁଡାକ କୋଉଠୁ ଆସିଲେ ମୁଁ ଖୋଜିଲେ ମଧ୍ୟ ପାଏ ନା। ଶବ୍ଦ ଗୁଡାକ ଭାରି ଅଭିମାନୀ। ଥରେ ଆସନ୍ତି, ନୀରବରେ ବସନ୍ତି, ମାନେ ଅଗଣାରେ ଏମିତି ପକ୍ଷୀ ମାନେ ତାଙ୍କୁ ଆଦର ନ କଲେ ଉଡ଼ିଗଲା ପରି ଶବ୍ଦ ଗୁଡାକ ଆସିବେ। ସେମାନେ କବିର ସ୍ପର୍ଶରେ କଲମରେ ଉତ୍ତୀର୍ଣ୍ଣ ଗଲେ ସାଙ୍ଗେ ସାଙ୍ଗେ ଅଭିମାନ କରି ଫୁର କିନା ଉଡ଼ିଯିବେ ଯେ ତାଙ୍କୁ ଧରିବାଟା ବହୁତ କଷ୍ଟ ହେଇ ଉଠେ। ଏଇଟା ମୋର ଅନୁଭବ ଲେଖିଲା ବେଳକୁ। ଏବଂ ସେଇ ସମୟରେ ମୁଁ କବି ଅନିଲ ଦାସକୁ ବର୍ତ୍ତମାନ ସ୍ମରଣ କରୁଛି। କାହିଁକି ପରସ୍ପର ତ ଆମେ ଗ୍ରୋ କରିବାର ଏଇଟା ହିଁ ବାଟ, ମୁଁ ବୋଲି କହିବାର ନାହିଁ, ଜଷ୍ଟ ୱି ଆର୍ ଆମେ ୱି। ସେ କହନ୍ତି କବିତା ହଉଛନ୍ତି ପରମେଶ୍ୱରୀ ଏବଂ କବିତା ଦୟା କରେ। ଯେତେବେଳେ କବି ଉପରେ ତାର ଗୋଟେ ବହୁତ ହେଇଯାଏ, ପ୍ରେମ ହେଇଯାଏ, ତା ଭିତରେ ସେ ଓହ୍ଲେଇ ଆସନ୍ତି। ଏଇସବୁ କାଳଜୟୀ କବିତା ଗୁଡାକ ଏମିତି ଭାବରେ ଓହ୍ଲେଇ ଆସନ୍ତି ସ୍ୱର୍ଗର ମର୍ତ୍ତ୍ୟକୁ। ତେଣୁ କବି ଭାବିକିରି ନିର୍ବାକ ହେଇଯାଏ, ଏମିତି ଗୋଟେ ସୃଷ୍ଟି ମୋ ଦ୍ୱାରା କେମିତି ହେଇପାରିଲା। ତାପରେ ସେମିତି ଆଉ ଗୋଟେ ଅନୁରୂପ ଲେଖିବାକୁ ଚେଷ୍ଟା କଲେ ମଧ୍ୟ ଆଉ। ଉପେନ୍ଦ୍ର ଭଞ୍ଜଙ୍କର ବହୁତ କାବ୍ୟ ଅଛି, କିନ୍ତୁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ତା ବାଟରେ ଅଲଗା, ତା ଭଳି ଆସିଲେ ଆଉ ଗୋଟେ କବିତା ଲେଖେ, ସେଟା ତା ସହିତ ସମାନ ହେଇପାରିଲା ନାହିଁ। ଲାବଣ୍ୟବତୀ ଲେଖିଲା ବେଳକୁ ପ୍ରେମ ସୁଧାନୀ ତାଠାରୁ ଅଲଗା ବାଟ କାଢିଲା। ସୃଷ୍ଟି ସବୁବେଳେ ନୂଆ ଗୋଟେ ବାଟ ଖୋଜୁଥାଏ ଏବଂ କବିତା ପରମେଶ୍ୱରୀ ମଧ୍ୟ ସେ ନିଜକୁ ବିଭିନ୍ନ ରୂପରେ ପରିପ୍ରକାଶ କରିବା ପାଇଁ ପାତ୍ରତେ ଖୋଜୁଥାନ୍ତି। ଏଇଟା ମନେ ରଖନ୍ତୁ, ଭକ୍ତ ଭଗବାନଙ୍କୁ ଖୋଜିବାଟା ବଡ କଥା। ଭଗବାନ ସବୁବେଳେ ଭକ୍ତର ଅନ୍ୱେଷଣରେ ଥାନ୍ତି, ଏଇଟା ଆମେ ବୋଧେ ବହୁତ କମ ଜାଣୁ। ଭଗବାନ ଭକ୍ତର ଅନ୍ୱେଷଣ ଅଛନ୍ତି। ମୋ ଅନୁରୂପ ଭାବରେ ଗୋଟେ ଯୋଉ ଭକ୍ତ ଯୋଉ ଶ୍ରେଣୀର ଖୋଜୁଛି, ମୁଁ ଯୋଉ ଅର୍ଜୁନଟାକୁ ଖୋଜୁଛି, ଗୀତାର ଜ୍ଞାନଟା, ଆଧ୍ୟାତ୍ମିକତାରେ ବହୁତ କଥା ଆଲୋଚନା ହଉଛି, କିନ୍ତୁ ଗୀତାର ଗୋଟେ ସାହିତ୍ୟ ନା, ସେଟା ବି ସେ ସାହିତ୍ୟର ଆଲୋଚନା ଧର୍ମରାଜ ଯୁଧିଷ୍ଠିରକୁ ଭଗବାନ ଶ୍ରୀକୃଷ୍ଣ ଦେଇ ନଥିଲେ, ସେ ଧର୍ମର ମତିମନ୍ତ ପଥିକ ଥିଲେ। ବଳଶାଳୀ ଭୀମଙ୍କୁ ମଧ୍ୟ ଦିଆଯାଇ ନଥିଲା। ସୁନ୍ଦର, ଅତି ସୁନ୍ଦର ଯୋଉ ଫିଜିକାଲ ଗପୁ ଥିବା ସହଦେବକୁ ମଧ୍ୟ ଦିଆଯାଉନଥିଲା, କି ନକୁଳ ଭବିଷ୍ୟତ ଦ୍ରଷ୍ଟା ମାନଙ୍କୁ ମଧ୍ୟ ଦିଆଯାଇ ନଥିଲା। ନକୁଳ ସୁନ୍ଦର ଥିଲେ, ସହଦେବ ଭବିଷ୍ୟତ ଦ୍ରଷ୍ଟା ଥିଲେ, କିନ୍ତୁ ଅର୍ଜୁନକୁ ମିଳିଥିଲା। କାହିଁ? ଅର୍ଜୁନ ୱାଜ ସଖ୍ୟ ଭକ୍ତି, ଭଗବାନଙ୍କ ସଙ୍ଗତି କରୁଥିଲା। ସାଙ୍ଗ ହେଲେ କଣ, ସାଙ୍ଗର ସବୁ ଗୁଣ ତୁମେ ଆହରଣ କରିବ। ଭଗବାନଙ୍କୁ ଆମେ ଫୁଲ ଚନ୍ଦନ ଦେଇକି ଦୂରେଇ ଦଉଛୁ, ତମେ ହେବ ବନ୍ଧୁ ସଖା। ତମେ ଭଗବାନଙ୍କୁ ଯେତେ ସଖ୍ୟ କରିପାରିବା, ଯେତେ ତାଙ୍କର ସଙ୍ଗତି ତାଙ୍କ ସହ ମିଶିବା, ସେଇ ଗୁଣ ଗୁଡାକ ଆମ ପାଖକୁ ଆସିବ। ଭଗବାନ କେବେ ମଧ୍ୟ ଆସନ୍ତି ନାହିଁ ଯେ ଫୁଲ ଚନ୍ଦନରେ ପୂଜା କରିବା ପାଇଁ, ସନ୍ତୁଷ୍ଟ ହେବା ପାଇଁ। ସବୁ ତ ଜିନିଷ ତାଙ୍କର। ସେଇଥିପାଇଁ ଗଙ୍ଗାଧର ବାରମ୍ବାର ସେ କଥା କହୁଥିଲେ, କି ଦେଇ ବୁଝିବି ଯାହା ମୁଁ ଦେଖୁଛି, ସବୁ ତୁମରି ପ୍ରସାଦ, ଯାହା ପ୍ରସାଦ ତାଙ୍କର ପିଲେ ହେବ ସିନା ଅପରାଧ। ନିଜ ଜିନିଷ ତାଙ୍କ ଜିନିଷକୁ ଦେଇ କଣ ବାହାଦୁରୀ ମାରୁଛୁ ଆମେ? ତାଙ୍କର ଯୋଉ ଜିନିଷଟା ଦରକାର, ମନ ଦରକାର, ତାଙ୍କୁ ମନ ଦରକାର। କାହିଁକି? ତାଙ୍କ ପାଖରେ କୁହାଯାଏ ମନ ନାହିଁ। ମନଟାକୁ କୁଆଡେ ଗୋପୀ ଗୋପାଳନି ମାନେ ସବୁ ଚୋରି ନେଇଯାଇଛନ୍ତି। ଯୋଉ ଭଜନଟା ଯୋଉ ଆମେ ଗାଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। କୋଉ ମନ? ଆମେ ଯେ ମନଟା ଦେଲେ ସେ ନିୟନ୍ତ୍ରଣ କରିବେ, ତାକୁ ତାଙ୍କ ହିସାବରେ ସେ ଚଳେଇବେ। ଭଗବତ ଗୀତା ଆରମ୍ଭ ହେବାର ସମୟ, ଯୋଉ ସମୟରେ ଅର୍ଜୁନ ସବୁ ଦେଖି ମୁହ୍ୟମାନ ହେଇ ପଡିଲେ ଏବଂ ବିଚାର କରିପାରିଲେନି ମତେ କଣ କରିବା ଦରକାର, କଣ କରିବା ଦରକାର। କାହିଁକି? ଏପଟେ ଯେ ଯୁଦ୍ଧ ନ କଲେ ରାଜ୍ୟ ହାତରୁ ଚାଲି ଯାଉଛି, ଏଠାରେ ଯୁଦ୍ଧ କଲେ ସବୁ ନିଜର ପ୍ରିୟ ପରିଜନକୁ ମାରିବାକୁ ପଡୁଛି, ଗୁରୁଙ୍କୁ ମାରିବାକୁ ପଡୁଛି। ସେଇ ସମୟରେ ଅର୍ଜୁନ ବହୁତ ମ୍ରିୟମାଣ କରି କହୁଛନ୍ତି, ଗୁରୁ ନୁହତ ପାହି ମହାନୁଭାବାନ ଶ୍ରେୟଂ ଭିକ୍ଷଂ ଭୋକ୍ତୁମ ଇପିହ ଲୋକେ। ଭିକ୍ଷା ମାଗିକିରି ମଧ୍ୟ ଚଳିବାଟା ମଧ୍ୟ ଶ୍ରେୟସ୍କର, କିନ୍ତୁ ଗୁରୁଙ୍କୁ ହତ୍ୟା କରିବା ନୁହଁ। ଏଇ ପରିପ୍ରେକ୍ଷୀରେ ମୁଁ କଣ କରିବି? ଏବଂ ଶେଷରେ ସେ ମନଟାକୁ ଶେଷରେ ଭଗବାନ କୃଷ୍ଣଙ୍କୁ ଅର୍ପଣ କରି କହୁଛନ୍ତି, କାର୍ପଣ୍ୟ ଦୋଷୋ ଅପହତ ସ୍ୱଭାବ
पृच्छामि त्वां धर्मं समूढचेता जत् श्रेयं स्यात् निश्चितं ब्रूहि तन्मे शिष्यस्ते अहं साधि मां त्वां प्रपन्न। ମୁଁ ଆଉ କିଛି ଭଲ କ'ଣ ମନ୍ଦ କ'ଣ ବିଚାର କରୁନି ପ୍ରଭୁ, ମୁଁ ନିଜକୁ ସମର୍ପଣ କରିଦେଲି, ତୁମେ ମୋତେ ନିୟନ୍ତ୍ରଣ କରି ପରିଚାଳନା କର। ଏତକ ଯଦି ଆମ ଭାଗ୍ୟରେ ହେଇଗଲା ନା, ସେ କେବେ ମଧ୍ୟ ଆମକୁ ବିପଥରେ ଚଳେ। ସେ ତାର ଫିଟିଂ ଅନୁସାରେ ଅଲୱେଜ ଭଗବାନ ଆସନ୍ତି ଗୋଟେ ଭଗବାନ ସୃଷ୍ଟି କରିବା ପାଇଁ। ଆମେ ଭଗବାନଙ୍କୁ ଯୋଉ ସ୍ତରରେ ରଖୁଛୁ ନା, ଖାଲି ଦୂରତାରେ ରଖିକି ଭଗବାନ ସେଇଠି ଅଛନ୍ତି, ଏଇଠି ଅଛନ୍ତି, ଆକାଶରେ ଅଛନ୍ତି, ସ୍ୱର୍ଗରେ ଅଛନ୍ତି, ପୁରୀରେ ନାହିଁ କଥା ନାହିଁ, ଖାଲି ପୁରୀରେ ଅଛନ୍ତି। ଖାଲି ଯଦି ପୁରୀରେ ସେ ରହିବେ କେମିତି ଭଗବାନ ହେବେ? ସର୍ବତ୍ର ସର୍ବବ୍ୟାପକ ସର୍ବଜ୍ଞ ସର୍ବଶକ୍ତିମାନ ଯୋଉ ପ୍ରଭୁକୁ ଆମେ ସେଇ ତତ୍ପରେ ଆମେ ତାକୁ ମାନିବାର ଅଛି। ସେ ଆମକୁ କେମିତି ଗୋଟେ ଲିମିଟେଡ୍ ରଖିବାକୁ ଚାହିଁବେ? ଗୋଟେ ଗଣିତ ଶିକ୍ଷକ ତା ଷ୍ଟୁଡେଣ୍ଟକୁ ସବୁବେଳେ ଚାହିଁବେ 99% ମାର୍କ 100% ରଖୁ। ସାହିତ୍ୟ ଟିଚରର ବି ଲକ୍ଷ୍ୟ ସେଇଟା। ଭଗବାନଙ୍କର ଲକ୍ଷ୍ୟ କ'ଣ ହେବ? ଭଗବାନ ସୃଷ୍ଟି କରିବେ। ଭଗବାନ ସବୁ ଭଲ ଗୁଣର ସମାହାର, ଗୋଟେ ଉତ୍କର୍ଷତାର ସମାହାର ଗୁଡାକ ହଉଛି ଭଗବାନଙ୍କର ଅବତାର ମାନଙ୍କର। ତେଣୁ କବି ସେଇ ସ୍ତରର ଲୋକ। ତେଣୁ କବିର ଯୋଉ ଆଶା କରାଯାଏ, ସମାଜ ଯୋଉଟା ତାକୁ ଆଶା କରୁଛି, ସେ ସେତିକି ତପସ୍ୟା ଯଦି କରିବ, ସେ କବିତା ପରମେଶ୍ୱରୀ ବା ଭଗବାନ ତାଙ୍କ ଭିତରେ କ୍ରିୟାଶୀଳ ହେଇକି ସେ ଗୋଟେ ଗୋଟେ ସାହିତ୍ୟ ସେମିତି ସୃଷ୍ଟି ହେବ, ଯୁଗ ଯୁଗ ଯୁଗରେ କାଳଜ ହେଇକି ରହିଯିବ। ଆଜି ପର୍ଯ୍ୟନ୍ତ ମୁଁ ଅନେକ ଉପନ୍ୟାସ ପଢିଲା ଭିତରେ ବି ଅମାବାସ୍ୟାର ଚନ୍ଦ୍ର ଭଳିଆ ଗୋଟେ ଉପନ୍ୟାସ, ଦେହକୁ ସିରିଏଲ ଭଳିଆ ଛୋଟିଆ ଉପନ୍ୟାସ ଆପଣମାନେ ପଢିଥିବେ, ଆଜି ପର୍ଯ୍ୟନ୍ତ କାଳଜ ହେଇକି ରହିଛି। ଛୋଟ ଉପନ୍ୟାସ ବାରିଷ୍ଟର ଗୋବିନ୍ଦ ଦାସଙ୍କର। କିଛି ନ ଲେଖିକି ସେ ଗୋଟେ ଉପନ୍ୟାସ ଲେଖିଥାନ୍ତେ ବୋଲି ବି ତାଙ୍କୁ ସେ ଆଦର ଆଜି ପର୍ଯ୍ୟନ୍ତ ମିଳିଥାନ୍ତା। ବହୁତ ଗୁଡେ ଉପନ୍ୟାସ ତାଙ୍କ ସମସାମୟିକ ଲେଖା ହେଇଛି। ବିନୋଦ ଚନ୍ଦ୍ର ନାୟକ କୁହାଯାଏ ଗ୍ରାମପଥ କବିତାଟା ଯଦି ଗୋଟେ କବିତା ଆମେ ପଢିକି ତାଙ୍କୁ ମନେ ରଖିବୁ ନାଇଁ କି, ସେଥିରେ ଗୋଟେ ପଦ, ସବୁ ପ୍ରତ୍ୟେକ ପଦକୁ ଦେଖନ୍ତୁ, ଏଇ ପଥେ ଫେରେ ଗ୍ରାମ ବଧୁ ସାରି ସକାଳ ସ୍ନାନ ଏକା ଧୂଳିରେ ଆଙ୍କି ସଜଲ ଚରଣ ଲେଖା ମା ବୋଲି ଥରେ ଡାକିବାକୁ ପ୍ରାଣ ଲୋଡ଼େ ପୃଥିବୀ ସମ ସହନଶୀଳା ସେ ଅସୀମ କରୁଣାବତୀ ନୟନେ ସତେକ ଯୁଗର ବେଦନା ଲେଖା। ଯେଉଁ ଗ୍ରାମବଧୂ ଆଗୁ ଏକା ଏକା ଗାଧୋଇ ଯାଉନଥିଲା, ତା ସଙ୍ଗେ ନଣନ୍ଦ ଚତୁରୀ ନଣନ୍ଦ ଯାଉଥିଲା। ନଣନ୍ଦ ତାହାର ଅଧିକ ଚାତୁରୀ ଗାଳରେ ହଳଦୀ ମାଖେ ହଲିଲା ପାଣିରେ ମୁହଁର ଛାଇକି ଦେଖେ। ସେ ଆଜି ଏକା ଏକା ଗାଧୋଇବାକୁ ଯାଉଛି ଆଜ୍ଞା, ଏବଂ ତାର ସମସ୍ତ ବୋଝ ଯନ୍ତ୍ରଣା ମାତୃତ୍ୱର ସ୍ୱାମୀର ପରିବାରର ବୋଝକୁ ଆସିକିରି ଗୋଟେ ଗୋଟେ ପାଦ, ଭାରି ପାଦ ପକେଇ ପକେଇ ଆସୁଛି। ନୟନରେ ଯୁଗ ଯୁଗର ବେଦନା ଲେଖା ହେଇଛି ନାରୀ। ଏଇ ଯୋଉ କବିତ୍ୱର କାଳଜୟୀ କବିତା ଗୁଡାକ ବାହାରିଥିବା ତାଙ୍କ ଭିତରେ, ଏମିତି ବାହାରି ନଥିବ। ସେ ସାଧନା ନହେଲେ, ମୁଁ ଆଜି କହୁଥିଲି ଗୀତ ବାନ୍ଧୁ ଏବଂ କବି କିଛିଟା ଶବ୍ଦକୁ ଯୋଜନା କରିକି 5 ପଦ ଲେଖିଦେଲେ ଠିକ ଅଛି, ତାଙ୍କୁ ଆମେ ଗୀତିକାର କହିପାରିବା। କବି କହିବାଟା ବହୁତ ସହଜ କଥା ନୁହେଁ। ତେଣୁ କବି କବିତା ଲେଖେ, ଯେତିକି ସତ୍ୟ କବିତା କବି ମାଧ୍ୟମରେ ଉତରି ଆସେ ତାଠାରୁ ବୋଧେ ଅଧିକ ସତ୍ୟ ବୋଲି ମୁଁ ମୋ କ୍ଷୁଦ୍ର ମସ୍ତିଷ୍କରେ ମନେ କରେ। ଏବଂ କବିତା କେବେ କେବେ ପର୍ବତର ରଣ ହୁଙ୍କାର, ତ କେବେ କେବେ ଝରଣାର ନିର୍ଝର, ମାନେ ପ୍ରେମର ଝର। ସେ ଦରକାର ପଡ଼ିଲେ ବିଦ୍ରୋହ ବି କରିପାରେ, ଦରକାର ପଡ଼ିଲେ ପ୍ରେମ ବି କରିପାରେ। ସେ ହେଉଛି କବିତାର ସ୍ୱରୂପ। ସେ ଗୋଟେ ନିର୍ଦ୍ଦିଷ୍ଟ ଅଙ୍ଗାଭାଗ କବିତାକୁ କେବେ ମଧ୍ୟ ବାନ୍ଧି ପାରିବା ନାହିଁ। ଛମ ଛମ ପ୍ରେମିକା କେତେବେଳେ, ତ କେତେବେଳେ କମାଣ ଭଳିଆ ବର୍ଷୁଥିବା ତାର ତୋଫାନି ତା ଗୋଟେ କୁହନ୍ତୁ ଯୋଉ ଆସେ, ହଁ ବର୍ଷା। ତେଣୁ ଦ୍ୱିଧାଡ଼ି ବର୍ଷାର କବି, ପ୍ରିୟ କବି ଗିରିଜା ପ୍ରସନ୍ନ ପୃଷ୍ଟିଙ୍କର ଏହି ଆୟୋଜିତ କାର୍ଯ୍ୟକ୍ରମରେ ଆଜି ମୁଁ ନିଜକୁ ଉପସ୍ଥିତ କରିପାରିଥିବାରୁ ମୁଁ କିଛିଟା ଶିଖିବାର ଆଶା ନେଇକରି ଆସିଛି ଏଇ ଯୁବବନ୍ଧୁ ମାନଙ୍କ ପାଖରୁ। କଥା କହିବା ଛଳରେ କହିଥିଲି ମଧ୍ୟ, ଏମିତି ପ୍ରତ୍ୟେକ ସମୟରେ ପଞ୍ଚସଖା ଯୁଗରେ ମଧ୍ୟ ଏମିତି ତାଙ୍କ ଭିତରେ ସମନ୍ୱୟ ଥିଲା। ସବୁଜ ଯୁଗରେ ମଧ୍ୟ ଯୋଉ କବିମାନେ ଥିଲେ ତାଙ୍କ ଭିତରେ ଥିଲା, ସତ୍ୟବାଦୀ ଯୁଗରେ ମଧ୍ୟ ଥିଲା। ବିଭିନ୍ନ ଯୁଗରେ କିଛି କିଛି କବି ଏକତ୍ରିତ ହେଇକରି ତାଙ୍କର ସାହିତ୍ୟ ସାଧନକୁ ଯୋଉ ଆଗକୁ ନେଇଛନ୍ତି, ସାହିତ୍ୟ ସମୃଦ୍ଧ ହେଇଛି। ଏବଂ ଏହି ଦୃଷ୍ଟିରୁ ହିଁ ବେଦରେ ଗୋଟେ ସାର୍ବଜନୀନ ପ୍ରାର୍ଥନା ମଧ୍ୟ କରାଯାଏ, ସଙ୍ଗଚ୍ଛଧ୍ୱମ୍ ସଂବଦଧ୍ୱମ୍ ସଂମୋ ମନାସି ଜାନତା, ଲେଟ୍ ଅସ୍ ମୁଭ୍ ଟୁଗେଦର, ଲେଟ୍ ଅସ୍ ୱାର୍କ ଟୁଗେଦର। ତାହେଲେ କ'ଣ ହେବ, ଯୋଉ ଆଚିଭମେଣ୍ଟଟା ବି ହେବ ଗୋଟେ କମ୍ୟୁନିଟି ଗୋଲ ପାଇଁ ହେବ। ମୁଁ ହେଇକରି ନ ରହିକରି ଆମେରେ ପରିଣତ ହେଇଯିବ, ଏବଂ ତାହା ସେଇ ଗୋଟେ ଚିନ୍ତା ସାର୍ବଜନୀନ ଉପକାରରେ ଲାଗିବ। କ'ଣ କରନ୍ତି ଭଗବାନ, ଯେତେବେଳେ ଆମେ ଭଗବାନଙ୍କୁ ସମର୍ପିତ ହେଇଯାଉ, ପ୍ରତ୍ୟେକ ଗୋଟେ ବ୍ୟକ୍ତି ଭିତରେ ଗୋଟେ ଚିନ୍ତାଧାରାଟେ ସେ ଦେବେ, ଏବଂ ସେଇ ଚିନ୍ତାଧାରା ବ୍ୟକ୍ତି କେନ୍ଦ୍ରିକ ହେଇନଥିବ। ସେ ଚିନ୍ତାର ପରିକଳ୍ପନା ଯେତେବେଳେ ହେବ, ତାର ରୂପାୟନ ହେବ,
ସଂଘ ମାନେ ସମଗ୍ର ସମାଜର ବିରାଟ ଗୋଟେ ହିତାକାଂକ୍ଷୀ ମାନଙ୍କର ଆଶାକୁ ସେ ପୂରଣ କରୁଥିବ। ଏବଂ ଆଜି ଯୋଉ ମଞ୍ଚ ଆମେ ଛୋଟ ଦେଖୁଛୁ, ମୁଁ ତ ମୋ ଭିତରେ ଗୋଟେ ଉଜ୍ଜଳ ଭବିଷ୍ୟତ ଏବେ ମଧ୍ୟ ଦିଶୁଛି। ଆଜି ଆମେ ଯାହାକୁ କହୁଛୁ କାଲି ଗୋଟେ ଇତିହାସ ପନ୍ନାରେ ଗୋଟେ ସୁବର୍ଣ୍ଣ ଅକ୍ଷରରେ ଲେଖା ରହିବ କବି କଲମ ଏବଂ କବିତା। ମୁଁ ବହୁତ ଆନନ୍ଦିତ ଆସିକି ଯଦି କୌଣସି ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଆଲୋଚନା କରିବାର ଥାଏ, ଆମେ ପ୍ରେମ ଉପରେ କହୁଥିଲେ, ପ୍ରେମ ଉପରେ ବାରମ୍ବାର ଚର୍ଚ୍ଚା ହେଇଛି। ଏବେ ଆଲୋଚନା କରୁଥିଲେ ଯେ ପ୍ରେମର ନିହାତି ଭାବରେ ସାଂସାରିକ ପ୍ରେମକୁ ଆମେ ନେବା, ଦିବ୍ୟ ପ୍ରେମ ତ କଥା ବହୁତ 4ଟି ଷ୍ଟେଜ ଅଛି ବୋଲିକିରି ଆଲୋଚନା ଆମେ କରୁଥିଲୁ କାଲି ବି। ପ୍ରଥମଟା ହଉଛି ହନିମୁନ ପିରିୟଡ। तुझे ना देखूं तो दिल चैन आता नहीं है। ତତେ ନ ଦେଖିଲେ ରେ ପାଗଳ ହେଇଯାଉଛି, ଫୋନ ଉପରେ ଫୋନ, ଶହ ଶହ ଟଙ୍କା ଫୋନ କଟି ଯାଉଥିବ, କେତେବେଳେ ଫୋନ ବନ୍ଦ ହେଉନଥିବ। ଠିକ ଅଛି, ବାହା ହେଲା ପରେ ଏସବୁ ଗୁଡାକ ହୁଏ। ମୁଖ୍ୟ ଆକର୍ଷଣ ସେତେବେଳେ ଶରୀର ଥାଏ, ଆମର କାମ ଭାବନା ବେଶୀ ଥାଏ। ସେଟା ମଧ୍ୟ କାମକୁ ଛାଡିକି ଆମେ ପ୍ରେମ ଆଡକୁ ଯାଇପାରିବାନି। ପ୍ରଥମେ ଗୋଟେ ଆକ୍ସେପ୍ଟାନ୍ସ କିଛି କରିବାର ଅଛି। ଯୋଉମାନେ କହନ୍ତି ଦେହକୁ ଛାଡି ଦେହାତୀତର ଭାବନା କରନ୍ତି, ସେଇ କଥାକୁ ଆମେ ବିଶ୍ୱାସ କରିବା ନାହିଁ ବନ୍ଧୁମାନେ। ଓଷକୁ ବହୁତ ଲୋକ ଖରାପ ଭାବନ୍ତି, କିନ୍ତୁ ମୁଁ ଓଷକୁ ବହୁତ ଭଲ ପାଏ। ଏଇଥିପାଇଁ ତୁମେ ସମ୍ଭୋଗରୁ ସମାଧି ପର୍ଯ୍ୟନ୍ତ ଯାଇପାରିବ। ଶରୀର ଅଛି ମାନେ ଶରୀର ଧର୍ମ ସେ ପାଳନ କରିବ। ତାଙ୍କୁ କେମିତି ଚ୍ୟାନେଲାଇଜ କରିବା, ସେଇଟା ହଉଛି ଆମର ସାଧନାର ଗୋଟେ ପରିପ୍ରେକ୍ଷୀ। ତ ପ୍ରଥମେ କଲେଜ ପଢିଲା ବେଳେ ସବୁ ସୁନ୍ଦରୀ ଝିଅ ମାନେ ଆମର ପ୍ରେମିକା ହେଇଯାଆନ୍ତି। ଗୋଟେ ଛାଡିଦେଲେ ଆଉ ଗୋଟେକୁ ପ୍ରଜାପତି ଭଳିଆ ଉଡିବାର ସେଇ ସମୟରେ ଗୋଟେ ବେଳ ଥାଏ। ଧୀରେ ଧୀରେ ବୟସ ଆସେ, ଗୋଟେ ସହିତ ସେଟ୍ ହୁଏ। ସେ ପ୍ରେମିକା ହେଇପାରେ ବା ବାପା ମାଙ୍କ ଦ୍ୱାରା ଆରେଞ୍ଜ ହେଇଥିବା ମ୍ୟାରେଜ ହେଇପାରେ। ଆରେଞ୍ଜ ମ୍ୟାରେଜ ହେଲେ ହନିମୁନ ପିରିୟଡ ଚାଲେ, ବୁଲିବାକୁ ଯାଉ, ବାହାରକୁ ଯାଉ, ଗୋଟେ ଧୀରେ ଧୀରେ ପ୍ୟାର को बढ़ाना है ଯୋଉ ଗୀତ ଗୁଡାକ ଧୀରେ ଧୀରେ ବଢେଇବା, ଏମିତି କରିବା, ଗୋଟେ ପରିକଳ୍ପନା ଭିତରେ ପ୍ରେମ ଆଗକୁ ବଢେ। କିନ୍ତୁ ଧୀରେ ଧୀରେ ଆମେ ଦେଖୁ ସିନେମାରେ ମଧ୍ୟ ପ୍ରତ୍ୟେକ ଜାଗାରେ, ତାପରେ ଧୀରେ ଧୀରେ କନଫ୍ଲିକ୍ଟ ଆସେ। ଯେଉଁ ଚନ୍ଦ୍ରମୁଖୀକୁ ଆମେ ଆଣିଥାଉ ବା ଚନ୍ଦ୍ରମୁଖକୁ ଆଣିଥାଉ ପରସ୍ପର ଭିତରେ, ତାପରେ ଭୁଲ ଭଲ ତ ଭଲ ଦିଶୁଥିଲା ନା, ହଁ ଦାଗଟା ଦିଶେ। ପ୍ରଥମେ ଆମେ ଭଲ ଦିଶୁଥିଲା ତ ଠିକ ଥିଲା। ପ୍ରତ୍ୟେକ ମଣିଷ ଭିତରେ ଭଲ ଏବଂ ମନ୍ଦର ସମାହାର ଆମେ ସମସ୍ତେ। ତ ଯେ ପର୍ଯ୍ୟନ୍ତ ଗୋଟେ ଲୋକ ଭିତରେ ଭଲ ଗୁଣ ଦିଶୁଥିଲା, ସେଟା ଖରାପଟା ତ ପୁରା ଉଭୟକରେ ଥିଲା ନା। ଯେମିତି ବାରିଷ୍ଟର ଗୋବିନ୍ଦ ଦାସ କହିଲେ, ଏଭ୍ରି ୱାନ୍ shows himself like a full moon having a dark side behind which he already wants to hide। ସମସ୍ତେ ନିଜକୁ ଗୋଟେ ପୂର୍ଣ୍ଣଚନ୍ଦ୍ର ଭଳିଆ ଦେଖେଇବାକୁ ଚାହାନ୍ତି, କିନ୍ତୁ ତାଙ୍କ ଭିତରେ ଥିବା ଅମାବାସ୍ୟାଟାକୁ ପଛରେ ଲୁଚେଇକି ରଖିଥାନ୍ତି। ସତ କଥା, ଆମେ ଯେତିକି ବାହାରେ ଦେଖେଇ ହଉ ସେତିକି ପ୍ରକୃତିରେ ନଥାଉ, ଆମ ଭିତରେ ଗୋଟେ ଅନ୍ୟ ମଣିଷଟେ ମଧ୍ୟ ବାସ କରୁଥାଏ। ତେଣୁ ଧୀରେ ଧୀରେ ଆମେ ଯଦି ପରସ୍ପର ଗୋଟେ ଦୁଇଟି ପ୍ରାଣ ମିଶିଲା ଭିତରେ ଭଲ ଦିଶୁଥିଲା। ମୁଁ ଦିନକ ପାଇଁ ଆସିଛି କି ପ୍ରଭାତ ଆସିଛି, 7 ଦିନ ରହିଲା ପରେ ପ୍ରଭାତର ଖରାପ ଗୁଣକୁ ଆମକୁ ଦିଶିବାକୁ, ପ୍ରଭାତର ଭଲ ଗୁଣ ଅପେକ୍ଷା ଗୋଟେ ଛାତରେ 7 ଦିନ ଜଣେ ରହିଗଲା ପରେ ତାର ଭଲ ଗୁଣ ଅପେକ୍ଷା ଧୀରେ ଧୀରେ ତାର ଟିକେ ଖରାପ ଗୁଣଟାକୁ ଦେଲା ଗୋଟେ ରିଏକ୍ସନ ଆସିବ। ଆଉ ଗୋଟେ ଛାତରେ ବର୍ଷ ଯେତେବେଳେ ଆମେ ରହିଲେ, ମାନେ ଜୀବନ ବିତେଇବା, ତ ଧୀରେ ଧୀରେ ପରସ୍ପରର ଯୋଉ ନେଗେଟିଭିଟି ବା ଦୁର୍ଗୁଣ ଗୁଡାକ, ଅବଗୁଣ ଗୁଡାକ ଆମକୁ ଦିଶିବ। ତ ଯୋଉଟାକୁ ପ୍ରେମରେ କୁହାଯାଇଥାଏ, ଗୋଟେ ରାଗରେ କ୍ରୋଧରେ ମାନେ ଇରିଟେଟ୍ ହେଇକରି କନଫ୍ଲିକ୍ଟ ଆସିବ, ଧୀରେ ଧୀରେ ସମସ୍ତଙ୍କ ଜୀବନରେ କନଫ୍ଲିକ୍ଟ ଆସିବ। ଏବଂ ସେ ପିରିୟଡଟା ହଉଛି ବହୁତ କ୍ରିଟିକାଲ ପିରିୟଡ। ସେଥିରେ ଡିଭୋର୍ସ ବି ହେଇଯାଉଛି, କେତେ କଣ କୋର୍ଟ କଚେରୀ, ମାନେ ବହୁତ କଥା ଘଟି ଯାଉଛି। ସେଇ ପିରିୟଡଟାକୁ କ୍ରସ୍ କରିଗଲା ପରେ ତାପରେ ଗୋଟେ ଆସେ ଆକ୍ସେପ୍ଟାନ୍ସ ପିରିୟଡ। ଯାହା କିସ୍ମତରେ ଥିଲା, ଏସବୁ ଭାଗ୍ୟରେ ଥିଲା, ତାକୁ ନେଇକି ତ ଚଳିବାକୁ ପଡିବ ନା। ମତେ ନ ମିଳିଲା ନାହିଁ, अब तेरे बिन जी लेंगे हम, जहर जिंदगी का पी लेंगे हम। ଠିକ ଅଛି, ଇତ୍ୟାଦି ବା ଯଦି ବାହାଘର ରହିଲା, ଠିକ ରହିଲା, ପ୍ରେମ ରହିଲା ନା, ତା ଏଇଟା କଥାକୁ ମାନି ନେବାଟା ଭଲ। ତ ଧୀରେ ଧୀରେ କହନ୍ତି ନା, ଏମିତି ଗୋଟେ ବାହା ହେଲା ପରେ ପୁଅର ଅବସ୍ଥା ହୁଏ, ଯଦି ଝିଅ ମାନେ ନାହାନ୍ତି ତାକୁ ଆମକୁ ଆଲୋଚନା କରି ହଉଛି, କଷ୍ଟ ହୁଅନ୍ତା ନହେଲେ। ଏବେ ପିଲାଟା ମାଇପି ବୋଲକରା ହେଇଗଲା, ଆମର ସମସ୍ତଙ୍କୁ ନା ମାଇଜି ବୁଲିଆ ହେଇଗଲା, ମାନେ ମାଇପି ବୋଲକରା ହେଇଗଲା। ସେ ଆଉ ସେ ପିଲା ଦେଖନ୍ତୁ, ମା ଆଡୁ ଟିକେ ଢଳିଲେ ସ୍ତ୍ରୀ କହିଲା ମା ବୁଦ୍ଧିଆ ହେଇଗଲା, ସ୍ତ୍ରୀକୁ ଟିକେ ଦେଖିଲେ ମାଇଜି ବୁଦ୍ଧିଆ ହେଇଗଲା, ଭିତରେ ଚକୁଲି ପିଠା ବୋଲିବାକୁ ଏଠି ଚେଁ। କି କଷ୍ଟ ହୁଏ ଗୋଟେ ପୁଅକୁ ମେଣ୍ଟେନ କରିବା ପାଇଁ। ସେଇ ସମୟରେ ଝିଅ ଭୁଲିଯାଏ ଯେ ଯେଉଁ ବାପା ମା ତାକୁ ଏତେ ଛୁଆଠୁ ମୋର ସ୍ୱାମୀକୁ ବଡ କଲେ ଏବଂ ତାକୁ ଏକାଗ୍ରରେ ମତେ ସମର୍ପି ଦେଲେ, ଦୁଇ ଆଡୁ ଯାକ ସତ୍ୟ। ତେଣୁ ସେଇ ବାପା ମାଙ୍କର ସାକ୍ରିଫାଇସକୁ ମୁଁ ମଧ୍ୟ ମନେ ରଖିବା କଥା ଯେ ବାପା ମା ତାଙ୍କର ଆଶା ଅଛି, ଆକାଂକ୍ଷା ଅଛି, ସବୁତକ ସ୍ନେହ ମମତା ମୁଁ ଏକାକିରେ ମାରି ନେବାର ନୁହେଁ। ଅନ୍ୟ ପକ୍ଷରେ ଝିଅଟେ ଯେତେବେଳେ ପରଘରୁ ଆସୁଛି,
ସେଇ ସମୟରେ ବାପା ମା ମଧ୍ୟ ଭାବିବା କଥା ଯେ ତାର ବାପା ମା ବନ୍ଧୁ ବାନ୍ଧବକୁ ସମସ୍ତଙ୍କୁ ଛାଡିକି ଝିଅଟା ଆସିଛି, ତାକୁ ଏତେ ସହଜରେ ଏତେ ସଣ୍ଠଣା ଇଏ ସେ ନାଁରେ ଏତେ ଯୋଗୁଁ ଧାବିତ ହେବା ଦରକାର ନାହିଁ। ସଂସାରରେ ଏଇ ଯୋଉ ବିବାହ ବନ୍ଧନକୁ ଭାଙ୍ଗିବାର ମେନ୍ ଲକ୍ଷ୍ୟ ହଉଛି, ତୁମେ ସାହିତ୍ୟିକ ମାନେ ଏ କଥାଟା ବୁଝିପାରିବ। ଗୋଟେ ମାଉସୀକୁ ପଚରାଗଲା, ମାଉସୀ ତୁମ ଝିଅ ଆଜିକାଲି କେମିତି ଅଛି ବାହା ହେଇକରି? ଆରେ ମା ଛାଡ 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 ଛାଡ, କେତେ ସୁନ୍ଦର ଝିଅଟେ ମୁଁ ପଠେଇଲି, ତାର ଝିଅ ତାର ଶାଶୁ ତାକୁ ଚଲେଇ ଜାଣୁନି, ଦୁଃଖ ଦଉଛି, ଇଏ କରୁଛି ସେ କରୁଛି। ଆଚ୍ଛା ମୋ ସେମିତି କଥା। ଆଉ ତୁମ ବୋହୁ ଛାଡ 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 ଛାଡ, ତାର ମା ତାକୁ କିଛି ଶିଖେଇକିରି ପଠେଇନି। ବୁଝି ହେଇଗଲା? ବିସ୍ତୃତି କରିବା ଦରକାର ନାହିଁ କବିମାନଙ୍କୁ। ଏଇଥିପାଇଁ ମୁଁ ସବୁବେଳେ କହେ, ଆଜି ସଂସାରରେ ପ୍ରତ୍ୟେକ ଘରେ ପିଲା ଗୋଟେ ନିରୀହ ପ୍ରେମିକ ବର୍ତ୍ତମାନ ସେଇ ସବୁ ଯନ୍ତ୍ରଣାରେ ଛଟପଟ କରି ଆଉଟ ପାଉଟ ହଉଛି ଏବଂ କବିତା ଲେଖିବା ପାଇଁ ବାଧ୍ୟ ହଉଛି। ଏଟା ସ୍ତ୍ରୀକୁ ସନ୍ତୁଷ୍ଟ କରିପାରୁନି, ବାପା ମାକୁ ଛାଡି ପାରୁନି, ଅନେକ ସମୟରେ, ସବୁ ଘରେ ନାହିଁ, ଏ ଗୋଟେ ୱାନ୍ ଅଫ୍ ଦି ପାର୍ଟ ହେଇଗଲାଣି। ତେଣୁ ସୁନ୍ଦର ସଂସାର କଳ୍ପନା ଯୋଉ କବି କରେ, ଗୋଟେ ଅମୃତମୟ ସଂସାରର କେତେବେଳେ ହେବ? ପରସ୍ପରର ଭଲ ଗୁଣକୁ ଦେଖିକିରି ତାକୁ ପୁଷ୍ଟ କରିବା ଏବଂ ନେଗେଟିଭିଟିକୁ ଧୀରେ ଧୀରେ କମ୍ କରିବା। ଏମିତି ପ୍ରେମଟା ଧୀରେ ଧୀରେ ଯେ ଆକ୍ସେପ୍ଟାନ୍ସ ଆଗକୁ ଯୋଉ ଷ୍ଟେଜଟା ଆସିବ, ସେ ହେବ ଗିଭ୍ ଆଣ୍ଡ ଫରଗିଭ୍। ନା ହେଇଗଲା ଭୁଲ ହେଇଗଲା, ଏମିତି ହୁଏ ସମସ୍ତଙ୍କର, ମୁଁ ଏ କଥାକୁ ନେଇକରି କଣ ଚଳି ହୁଏ? ଚାଲ ଆଗକୁ ବଢିବା। ଏବଂ ସେଇ ସମୟରେ ପ୍ରେମ ପ୍ରତ୍ୟାଶା ନଥାଏ। ପ୍ରକୃତ ପ୍ରେମରେ ତ ପ୍ରତ୍ୟାଶା ନଥାଏ ନା, ପାଇବାର ଇଚ୍ଛା ନଥାଏ। Only give and forgive is love. Get and forget is selfishness. ପାଇବା ଏବଂ ଭୁଲିଯିବା ହେଉଛି ସେଲ୍ଫିଶନେସ୍ ଏବଂ ଗିଭ୍ ଆଣ୍ଡ ଫରଗିଭ୍ ହେଉଛି ପ୍ରକୃତିରେ ଲଭ୍। ପ୍ରେମରେ କୌଣସି ପ୍ରତ୍ୟାଶା ନଥାଏ ଏବଂ ପ୍ରେମରେ ଭୟ ମଧ୍ୟ ନଥାଏ। ପ୍ରକୃତିରେ ଯୋଉ ପ୍ରେମ ଥିବ ନା, ସେଠି ଭୟ ନଥିବ। ଇଏ ହେଉଛି ଏବଂ ଲାଷ୍ଟ ହେଉଛି ଗ୍ରାଟିଚ୍ୟୁଡ୍, ଯୋଉଟା ଆମେ ପ୍ରକୃତିରେ କୃତଜ୍ଞତା ଜ୍ଞାପନ କରିବା, ପରସ୍ପରକୁ କୃତଜ୍ଞତା ଅଭିନନ୍ଦନ ଦେବା। ଆରେ ଦୁନିଆରେ ଏମିତି ହୁଏ, ନ ମିଳିଲା ନାହିଁ, ସବୁ ଜିନିଷ ପ୍ରାପ୍ତି ହେଇଗଲେ କଣ ସବୁ ମିଳେ କି? ଚାଲ ଏଇ ସଂସାରକୁ ବାହି ନେବା। ସେଠି ଗୋଟେ କମ୍ପ୍ରମାଇଜ, ଆଡଜଷ୍ଟମେଣ୍ଟ, ଏଇଭଳିଆ ଜିନିଷ ଗୁଡାକ ଆସେ। ମୋର ଗୋଟେ ପ୍ରିୟତମ ବ୍ୟକ୍ତି ଥିଲେ, ସେ କହୁଥିଲେ ଦି ଟୋଟାଲ ଫେନୋମେନନ୍ ଅଫ୍ ଦି ହୋଲ ୱାର୍ଲଡ ଡିପେଣ୍ଡସ୍ ଅପନ୍ ଟୁ ଥିଙ୍ଗ, କମ୍ପ୍ରମାଇଜ ଆଣ୍ଡ ଆଡଜଷ୍ଟମେଣ୍ଟ। ଏଇ ଦୁଇଟା ଜିନିଷ ଯୋଉଠାରେ ବେଶୀ ଅଛି, ସେଠି ସେ ବନ୍ଧନଟା ସେତେ ଦିନ ପର୍ଯ୍ୟନ୍ତ ସୁଦୃଢ ହେଇକରି ରହିବ। ତେଣୁ କବି, କଲମ ଏବଂ କବିତା ଏମିତି ଝରୁଥାଉ। କବିତାରେ ଆନନ୍ଦମୟ ଅମୃତମୟ ସ୍ୱର ଥାଉ। କବିତାରେ ଏଇ ଯୋଉ ସଂଘବଦ୍ଧ ଜୀବନର ପରିପୂରକ ହେଇକରି ସମସ୍ତଙ୍କୁ ଉନ୍ନତି କରିବାର, ସମସ୍ତଙ୍କୁ ଭିତରେ ଆନନ୍ଦ ଦେବାର ପ୍ରକ୍ରିୟା ଥାଉ। ତାହା ବୋଲି ଏଇଟା ନୁହେଁ ସାହିତ୍ୟ କାହାକୁ ପଏଣ୍ଟ ଆଉଟ୍ କରିବନି। ସାହିତ୍ୟ ସମାଜକୁ ସଂସ୍କାରିତ କରେ କି ନ କରେ ମୁଁ ଜାଣେନି, କି ସେ ଦେଖେଇ ଦିଏ ଦର୍ପଣ ଭଳିଆ। ଦେଖ, ଦିସ୍ ଇଜ ଦି ପିକ୍ଚର। ଏଇଟା ହଉଛି କବି ବା ଲେଖକର କାମ। ଏତେ ପର୍ଯ୍ୟନ୍ତ କାହାକୁ ସୁଧାରିବାର, କାହାକୁ ଭଲ କରିଦେବାର ଠିକା ଆମେ ମାନେ କବି ମାନଙ୍କର ନେଇ ନଉ। ଯାହା ହବ ହବ, କିନ୍ତୁ ତାର କାମ ହଉଛି ସମାଜର ଦର୍ପଣ ସଦୃଶତାକୁ ଦେଖେଇଦେବ। ଭାଇ ମାନେ, ଦର୍ପଣରେ ନିଜର ପ୍ରତିବିମ୍ବ ଦିଶିବ ନାହିଁ। କୋଉ କାରଣରୁ ଖାଲି ତାକୁ ଆଲୋଚନା ଆମେ ପ୍ରଶ୍ନ ଛଳରେ ମଧ୍ୟ କରାଯାଇପାରେ। ପ୍ରଥମ କାରଣ କଣ? ତ ମଇଳା ଲାଗିଯାଇଛି ଦର୍ପଣରେ, ମଇଳା ଲାଗିଯାଇଛି, ଧୂଳି ଲାଗିଯାଇଛି, ଦର୍ପଣରେ ଦିଶୁନାହିଁ ନା। ଯେ ସାହିତ୍ୟରେ ମଧ୍ୟ ଠିକ ଠାକ ନହେଲେ ସେ ଦର୍ପଣ ତ ଭଲ ଭାବରେ ଦେଖେଇ ପାରିବନି ନା, ଯତ୍କତ୍ ଯଦି ସାହିତ୍ୟ ସୃଷ୍ଟି ହେଇଥିବ, ନାଇଁ କି? ତ କାମ ହେଲା ଦର୍ପଣର ଧୂଳିଟା। ତ କବି ବା ଲେଖକ ତା ମନରେ ଥିବା ଆବିଳତା ମନ ଦର୍ପଣ ଯେ ପର୍ଯ୍ୟନ୍ତ ସଫା କରି ନଥିବ, ତାର ସାହିତ୍ୟ ମଧ୍ୟ ସେମିତି ପୁଷ୍ଟ ହେଇପାରିବ। ପ୍ରଥମ କାରଣ। ଦ୍ୱିତୀୟ କାରଣ, ଦର୍ପଣଟା କାହିଁ ଚେହେରା ଦିଶିବନି? ବର୍ତ୍ତମାନ ଦର୍ପଣ ସଫା ଅଛି, ଲେଟ୍ ଅସ୍ ପ୍ରିଜ୍ୟୁମ୍ ଦର୍ପଣଟା ହଲୁଛି, କିନ୍ତୁ ପବନଟା ହଲୁଛି, ଚେହେରା ଦେଖିଲା ବେଳକୁ ଆଉ ଗୋଟେ ଚେହେରାକୁ ପଳେଇ ଯାଉଛି। ତାର ଅର୍ଥ, ଦର୍ପଣକୁ ସ୍ଥିର କଲେ ଦର୍ପଣ ଦିଶିବ। ଯେ ପର୍ଯ୍ୟନ୍ତ ଲେଖକ ଏବଂ କବି ମାନଙ୍କର ମାନସିକ ଭାରସାମ୍ୟ ଠିକ ନାହିଁ, ମୁଁ ଯଦି ଭୁଲ କରୁନି, ଭାରସାମ୍ୟ ଯଦି ଠିକ ନାହିଁ, ସେ ଲୋକ ଯୋଉ ସାହିତ୍ୟ ଲେଖୁଥିବ, ସେ ସାହିତ୍ୟ ମଧ୍ୟ ସମାଜକୁ ସେମିତି ପ୍ରଭାବିତ କରିପାରିବ ନାହିଁ। ଏବଂ ତୃତୀୟ ହଉଛି, ଦର୍ପଣ ବର୍ତ୍ତମାନ ମଇଳା ଛାଡି ଯାଇଛି, ସ୍ଥିର ବି ଅଛି, କିନ୍ତୁ ଦର୍ପଣ ଉପରେ କିଏ ଜଣେ କଣ କପଡାଟା ବାନ୍ଧି ଦେଇଛି। କଣ କରିବା ଦରକାର? ଏଇଟା ବେଦରେ, ଉପନିଷଦ ଯେତେବେଳେ ତୁମେ ପଢିବା ପାଇଁ ଚେଷ୍ଟା କରିବ, ଯେ ପାଉଛ, ଈଶ ଉପନିଷଦରେ ଅଛି, ହିରଣ୍ମୟେନ ପାତ୍ରେଣ ସତ୍ୟସ୍ୟ ଅପହତମ ମୁଖମ ତେନ ପୁଷମ ତତ୍ ଅପାବୃଣୁ ସତ୍ୟ ଧର୍ମାୟ ଦୃଷ୍ଟଏ। ଋଷି କହୁଛନ୍ତି ତାଙ୍କର
ଚେଲାକୁ ଶିଷ୍ୟକୁ କହୁଛନ୍ତି ଗୁରୁ ହେ ଶିଷ୍ୟ ସତ୍ୟର ମୁଖକୁ ସୁବର୍ଣ୍ଣ ଢାଙ୍କୁଣୀରେ ଢାଙ୍କି ଦିଆଯାଇଛି। ସୁବର୍ଣ୍ଣ ମାନେ ମାୟା ଅବସ୍ଥା ଇଲ୍ୟୁଜନରେ। ଯଦି ତୁ ସତ୍ୟ ଏବଂ ଧର୍ମର ଦର୍ଶନ କରିବା ପାଇଁ ଚାହୁଁ ତାହେଲେ ଏଇ ପଟିଟାକୁ ତୋତେ ହଟେଇବାକୁ ପଡ଼ିବ, ଏ ଆବରଣଟାକୁ ହଟେଇବାକୁ ପଡ଼ିବ। ଅନେକ ସମୟରେ କବି ଲେଖକ ମାନେ କିଛିଟା ମିଥ୍ କିଛିଟା ମାନେ ଏ ମିସକନସେପସନର ଗୋଟେ ଆବରଣରେ ବାନ୍ଧି ହେଇଥାନ୍ତି, ଯାହାଫଳରେ ସେମାନେ ସତ୍ୟକୁ ଗ୍ରହଣ କରିପାରନ୍ତି ନାହିଁ। ତାଙ୍କର ଏଙ୍ଗେଲରେ ଏଇଠି ଫ୍ରେମରେ ଏଇଟା ହେବା କଥା, ଏଇଠି ଏଇ ଏଙ୍ଗେଲ ଏଇଟା ବାହାରିବା କଥା ନୁହଁ ନା। ଭଗବାନ ଯଦି ସର୍ବବ୍ୟାପୀ ସର୍ବରୂପ ବିଭିନ୍ନ ରୂପ ତାଙ୍କର ହେଇପାରେ, ଏ ପ୍ରତ୍ୟେକ ରୂପ ତାଙ୍କର। ପୁରୁଷ ସୂକ୍ତରେ ବର୍ଣ୍ଣନା କରାଯାଇଛି ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ। ଏ ସହସ୍ର ସହସ୍ର ଆଖି ସହସ୍ର ସହସ୍ର ଭୁଜ ଭଗବାନଙ୍କର, କେଉଁଟା ଏ ସବୁ ଭୁଜ ତାଙ୍କର। ସେ ସର୍ବବ୍ୟାପ୍ତ ଆମ ଭିତରେ ଅଛନ୍ତି। ଏ ହାତ ବି ତାଙ୍କର। କାହିଁ ହାତ ମୁଁ ହାତ ବୋଲି ତ କହୁନ ନା, ମୁଁ ହାତ ବୋଲି କହୁଛ କି, ମୁଁ ମୁଣ୍ଡ କହୁଛ କି, ମୋର ମୁଣ୍ଡ ମୋର ହାତ ମୋର ହୃଦୟ ମୋର ମନ, ତାହେଲେ ମୁଁଟା କିଏ? ସେ ମୁଁ ହଉଛନ୍ତି ପରମେଶ୍ୱରଙ୍କର ପ୍ରତିନିଧି ଆତ୍ମା। ତେଣୁ ସେଇ ଦୃଷ୍ଟିରେ ଠିକ ଇଲ୍ୟୁଜନ ଫ୍ରି ହେଇଯିବ ଗୋଟେ ଲେଖକ ନା, ଏ ବଣ୍ଡେଜରୁ ଏ ଯୋଉ ବନ୍ଧନରୁ ତାର ସାହିତ୍ୟ ନିରପେକ୍ଷ ହବ, ବହୁତ ସୁନ୍ଦର ହବ, ସମସ୍ତଙ୍କୁ ଲାଗିବ। ଏଇଟା ମୋର କହିବାର ଥିଲା ଯେ ଦର୍ପଣ ସମସ୍ତେ ତ କହୁଛନ୍ତି ଦର୍ପଣ ଯେ ମଇଳାତକ ତିନୋଟି ତତ୍ଵ ମଳ ବିକ୍ଷେପ ଏବଂ ଆବରଣ, ଏ ତିନୋଟି ଦୋଷ ଯେମିତି ଗଲେ ଦର୍ପଣରେ ଶୁଦ୍ଧ ପ୍ରତିବିମ୍ବ ହୁଏ, ଆମର ସାହିତ୍ୟ ମଧ୍ୟ ଠିକ ସେମିତି ଏଇ ତିନୋଟି ସ୍ତରକୁ ଅତିକ୍ରମ କଲେ ହିଁ ଗୋଟେ ନିଛକ ସାହିତ୍ୟ ଆମେ ସମାଜକୁ ସୃଷ୍ଟି ଆସିପାରିବ। ଏଇଥିପାଇଁ ଆମକୁ ସାଧନା ଦରକାର, ଭଗବାନଙ୍କ ପାଖରେ ନିବେଦନ ଦରକାର। ହେ କବିତା ପରମେଶ୍ୱରୀ, ମୁଁ ଚେଷ୍ଟା ସିନା କରୁଛି, କେତେବେଳେ ତୁ ସିଦ୍ଧି ହେଇକିରି ପଳେଇ ଆସ ମୋ ଉପରେ ଭାରି। ଆସିବ ନିଶ୍ଚିତ ଭାବରେ, ଆସିବ ନିଶ୍ଚିତ ଭାବରେ। କୌଣସି ପ୍ରାର୍ଥନା କେବେ ମଧ୍ୟ ଅପୂରଣ ହେଇକି ରହେନି ପରମେଶ୍ୱରଙ୍କ ଠାରେ। ତେଣୁ ତ ବେଦରେ ଯେତେବେଳେ ପ୍ରାର୍ଥନା କରାଯାଉଥିଲା, ବ୍ୟକ୍ତିଗତ ପ୍ରାର୍ଥନା ମୁଁ କେବେ ବି ଦେଖିନି ଯେତିକି ପଢିଲେ। ଗ୍ରୁପ ସହନା ଭବତୁ ସହନୋ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହେ ତେଜସ୍ବିନା ବଧିତମସ୍ତୁ ମା ବିଦ୍ବିଷାବହେ। ଓମ୍ ଶାନ୍ତି ଶାନ୍ତି। ସହନା ସମସ୍ତେ ଅବତୁ ମାନେ ରକ୍ଷା, ପରସ୍ପର ପରସ୍ପରକୁ ରକ୍ଷା କରିବା। ସହନୋ ଭୁନକ୍ତୁ ଏଟା ଗୁରୁ ଶିଷ୍ୟ କହିଛନ୍ତି, ଦୁଇ ନୋ ମାନେ ଦ୍ୱିବାଚକ, କିନ୍ତୁ ଆମ ଗ୍ରୁପ ଅର୍ଥରେ ସମସ୍ତେ ଏକାଠି ଖାଇବା ଏକାଠି ଚାଲିବା। ତ ଏ ଆଇ କନସେପ୍ଟ ଆମକୁ ମାନେ ଆଇ କନସେପ୍ଟ ଦୁଇଟି ଅଛି। ପ୍ରଥମ ଆଇ କନସେପ୍ଟ ଶରୀରକୁ ନେଇକି ଯୋଉଟା ଆମେ ଅହଂ ବୋଧକୁ, ଏଟା ଆମକୁ ତଳକୁ ତଳକୁ ନେଇଯାଉଛି। ଦ୍ୱିତୀୟ ଅହଂ ତ ହଉଛି ମୁଁ ତ ଅମୃତ ସାଗର ବିନ୍ଦୁ, ସେଇ ମୁଁ ଯୋଉଟା ପରମାତ୍ମାଙ୍କର ପ୍ରତିନିଧି ବା ସୂଚକ ଶବ୍ଦଟା। ତେଣୁ ଆମର ଯୋଉ ସାଧନା କୁହାଯାଏ, ଜେସସ୍ ଖ୍ରାଇଷ୍ଟ କହୁଥିଲେ ଏଇ ଯୋଉ ଏଇଟା ଏଇଟା କରାଏନି କ୍ରସ୍, କ୍ରସର ଅର୍ଥ ଖ୍ରୀଷ୍ଟିଆନଙ୍କୁ ପଚାରିଲେ ମଧ୍ୟ ସେମାନେ କହିପାରନ୍ତି। ଆଶ୍ଚର୍ଯ୍ୟ ଲାଗେ, ଧର୍ମ ନାଁରେ କହିଲେ ଗୋଟେ ଆବରଣ ପିନ୍ଧିକି ଯାଉଛି, କଣ ହଉଛି କିଛି ନାହିଁ, ମୁଁ ଖ୍ରୀଷ୍ଟିଆନ ମୁଁ ଇଏ ମୁଁ ହିନ୍ଦୁ, ଏଇଟା କାହିଁକି ଦିଆଗଲା, ଏଇ ସଂକେତଟା କାହିଁକି ଦିଆଗଲା, କେହି ମଧ୍ୟ ଅନେକ ଜାଣିବାକୁ ଚେଷ୍ଟା କରନ୍ତି। କ୍ରସ୍ ଦ ଆଏ, କ୍ରସ୍ ଦ ଆଏ ସୋ ଦ୍ୟାଟ୍ ୟୁ ୱିଲ୍ ମିଙ୍ଗଲ ୱିଥ୍ ଦି ଇଟର୍ନାଲ ଲାଇଫ। ନିଜ ଶରୀର ଉପକ ଯୋଉ ଅହଂ ବୋଧକୁ କାଟ, ଯାହାଫଳରେ ତୁମେ ଦିବ୍ୟତ୍ୱର ଅହଂ ପାଖକୁ ପହଞ୍ଚି ପାରିବ। ସେଥିପାଇଁ ସାଧନା ଦରକାର। ତେଣୁ କବି ମୋ ହିସାବରେ କୌଣସି ସାଧକରୁ କମ୍ ନୁହଁ। ସାଧନାମୟତର ଜୀବନ, ଗୋଟେ ପ୍ରସବନ୍ତୀ ମାର ବେଦନାରେ ଛଟପଟ ହଉଥିବା ଗୋଟେ ଜୀବନ କବିର। ପ୍ରସବନ୍ତୀ ବେଦନା ସବୁବେଳେ ସେ ଆଉଟପୁଟ ହଉଥିବ, ଯନ୍ତ୍ରଣାରେ କଳବଳ ହଉଥିବ, ତଥାପି ହଉଥିବ ଆସିଯାନ ପ୍ରଭୁ, କୋଉ ରୂପରେ ଆସିବୁ, ମତେ ସର୍ଜରୀ କରିବୁ କି ବିଭିନ୍ନ ସର୍ଜନା କରିବୁ ତୁ ଜାଣ। ଏବଂ ପ୍ରସବ କଲା ପରେ ଏତେ କଷ୍ଟ ସତ୍ତ୍ୱେ ମଧ୍ୟ ନିଜର ସନ୍ତାନକୁ ଦେଖିଦେଲା ପରେ ମା ଯେମିତି ସବୁ କଷ୍ଟକୁ ଭୁଲିଯାଏ, କବିତାଟେ ଉତରି ଆସେ, ସାର୍ଥ କବିତା କବି ଦେଖିଲେ ସେତିକି ଆତ୍ମତୃପ୍ତି ଲାଭ କରେ। ତେଣୁ ସେଇ କବିମାନଙ୍କୁ, ସେଇ ସ୍ରଷ୍ଟା ମାନଙ୍କୁ ଏଇ ମଞ୍ଚ ତରଫରୁ ଆମେ ପ୍ରଣାମ ଜଣାଉଛୁ, ଯାହାଙ୍କର କାଳଜୟୀ ସାହିତ୍ୟ ଗୁଡିକ ଆମର ଓଡ଼ିଆ ସାହିତ୍ୟ ସବୁ ବିଶ୍ୱ ସାହିତ୍ୟକୁ ବିଭିନ୍ନ କବିମାନେ ତାଙ୍କ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି ଏବଂ ଜୀବନକୁ ଦିଗ୍ଦର୍ଶନ ଦେଉଛନ୍ତି। କାଲି ମୁଁ ରେଢ଼ାଖୋଲ ମାଟିରେ ଥିଲି, ଘଣ୍ଟେ କାଳ ଭଗବାନ ଦ୍ୱାରା ଆଧ୍ୟାତ୍ମିକ ପ୍ରବଚନରେ ଥିଲା ଏବଂ ସେଇଠି ମୋର ମନେ ପଡ଼ିଲା, ମୁଁ କାହିଁକି ମାଟିକୁ ଆଣିଲେ ଭଗବାନ ବାରମ୍ବାର ଯାଇଛି ବୋଲି ପ୍ରଣାମ କରୁଛି। ଏ ମାଟିକୁ, ଯେଉଁ ମାଟି ସେଇ ଶବ୍ଦ ଶୁଣିଥିଲା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ। କେତେ କଷ୍ଟ ପାଇଛୁ କବି, ଅନ୍ୟର କଷ୍ଟରେ କେତେ ନିଜକୁ ଯନ୍ତ୍ରଣାରେ ସିକ୍ତ କରିଛି। ସେ କହୁଛି ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଏମାନଙ୍କର ଦୁଃଖ ସହି ହଉନି, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବାସ ହଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ। ପ୍ରଭୁ ଏତିକି ପ୍ରାର୍ଥନା କରୁଛି। ସେଇ ପ୍ରାର୍ଥନା କଲାବେଳକୁ ଭଗବାନ କଣ ଶୁଣିବେ? ସେମାନଙ୍କ ଭିତରୁ ସେ ଅଲଗା କି? ଭଗବାନ ଚାହିଁବେ ତାଙ୍କୁ ଯନ୍ତ୍ରଣା ପକେଇକିରି ବା ଠିକ ସୃଷ୍ଟି କରିଥିଲେ। ସେହି କବିତା ତ କାଳଜୟୀ ହେଲା।
ଆଜି ପାର୍ଲାମେଣ୍ଟର ଆରମ୍ଭ ସବୁଠାରେ ଗୁଞ୍ଜରିତ ହେଉଛି। ଗଙ୍ଗାଧର ମେହେଲେ ମୁଁ ତ ଅମୃତ ସାଗର, ଯୋଉଟା ଆମେ ପଦକଟ କାଳଜୟୀ ପଦକଟକ ଆମେ କହୁ। ଏବଂ କବି ଗଙ୍ଗାଧର ବିଷୟରେ ଗଲାଥର ମଦନାନନ୍ଦ ସେଠ ବଡ଼ ଭାଇ ବହୁତ ସୁନ୍ଦର ଆଲୋଚନା କରିଛନ୍ତି। ସେ ତ ଏତାର ଉପରେ ମାଷ୍ଟରୀ କହିବୁ, ଆମେ ଡକ୍ଟରେଟ୍ ପାଇଛନ୍ତି। କିନ୍ତୁ ଗଙ୍ଗାଧରଙ୍କ ବିଷୟରେ ମଧ୍ୟ କେତେ ହେଲେ ଆମେ ଆଲୋଚନା ମାନେ ବିଭିନ୍ନ ତାଙ୍କର ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଗୁଡ଼ାକ ଅଛି, ଯୋଉଟା ଜୀବନକୁ ବଦଳେଇ ଦେବା ଭଳିଆ କିଛିଟା ପଙ୍କ୍ତି ଗୁଡ଼ାକ ଅଛି, ଯୋଉଟା ଆମକୁ ବହୁତ ଛୁଏଁ ମନକୁ। ତାଙ୍କର ମୃତ୍ୟୁ ଚେତନା ତ ମୋତେ ସବୁବେଳେ ତାଙ୍କର ବହୁତ ସୁନ୍ଦର ଲାଗେ, ତାଙ୍କର ପଙ୍କ୍ତି ଗୁଡ଼ାକ। କିନ୍ତୁ ସେ ବିଦ୍ରୋହର ସ୍ୱର ଯୋଉ ଶୁଣେଇଥିଲେ ସେଇ ସମୟରେ, ଇଂରେଜ ମାନଙ୍କର ଶାସନ କାଳରେ ମଧ୍ୟ ତାଙ୍କର ସାହସକୁ ଆପଣ ଦେଖନ୍ତୁ। ତାଙ୍କୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର। ଏ କବିତାଟା ତାଙ୍କୁ ବହୁତ ଅପୋଜ ସେ ସମୟରେ ବହୁତ କଷ୍ଟ ସହକୁ ତାଙ୍କୁ ଟାର୍ଗେଟ କରାଯାଇଛି। ସିଧା ସିଧା ଲେଖିଛନ୍ତି କିଛି ମାନେ ଭାରତୀୟ ଭାବନା ତ କିନ୍ଦିକି ଲେଖା ହେଲା, ମନଜାର ସଦାରତ ପରସ୍ପ ହରଣେ, ଧନଜାର ବିଦଳିତ ଗଣିକା ଚରଣେ, ଜୀବନ ଯା ଲକ୍ଷ ଲକ୍ଷ ଲୋକଙ୍କର ଭାର, ତାଙ୍କୁ ମଧ୍ୟ ବୋଲୁଥାନ୍ତି ଧର୍ମ ଅବତାର। ଭ୍ରମଣ ଖରଚ ପାଇଁ ପାଉଥାଏ, ଅଫିସର ମାନଙ୍କୁ ଡାଇରେକ୍ଟ ଭ୍ରମଣ ଖରଚ ପାଇଁ ପାଉଥାଏ ଭତ୍ତା, ତେଣେ ମୁଢି ଖାଉଥାଏ ଦରିଦ୍ରଙ୍କ ମଥା, ଢାଙ୍କିବାକୁ ଦୋଷ ଦିଏ ନାନା ଉପହାର, ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର। କି ସୁନ୍ଦର ଏକ କବିତା, କାଳଜୟୀ କବିତା। ତ କାଳଜୟୀ କବିତା କାହାକୁ କହିବେ? ସବୁବେଳେ ସତ୍ୟ ଏଟା ଚାଲି ଆସିଛି। ଗୋଟେ ମୁଖା ପିନ୍ଧା ମଣିଷ ମୁଖାଟେ ପିନ୍ଧିକି, ଭଲ ମୁଖାଟେ ପିନ୍ଧିକି ଭିତରେ ଏସବୁ କର୍ତ୍ତବ୍ୟ ସବୁ ଚାଲିଛି, ଏବଂ ତାକୁ ସମାଜ ମଧ୍ୟ ଅନେକ ସମୟରେ ଲୋକ ତାକୁ ବହୁତ ପ୍ରଶଂସା ଦେଇକରି ଫୁଲହାର ଦେଇକି ସମ୍ମାନିତ କରୁନାହାନ୍ତି। ଆଉ ଯେଉଁମାନେ ସତ୍ୟ ରାସ୍ତାର ପ୍ରତୀକ ହେଲେ, ଯେଉଁମାନେ ଭଲ ରାସ୍ତାରେ ଗଲେ, ସତ୍ୟବାଦୀ ହେଲେ, ସେମାନଙ୍କୁ କଷ୍ଟରେ ବହୁତ ଝିଲିବାକୁ ପଡୁଛି। ସମାଜ ମଧ୍ୟ ତାଙ୍କୁ ଅନେକ ସମୟରେ କୁତ୍ସା ରଟନା କରିବାକୁ ପଛେଇ ଯାଉନି, କିନ୍ତୁ ସମୟ ସାକ୍ଷୀ ହୁଏ ଏବଂ ଏହି ସମୟ ହିଁ ପ୍ରମାଣ କରିଦିଏ ଯେ ସତ୍ୟ କୋଉଟା, ମିଛ କୋଉଟା। ମିଛର ମିଥ୍ୟାର ଆରୋପ ବା ଏଇ ଯୋଉ ଢାଙ୍କୁଣୀ ବେଶୀ ଦିନ ପର୍ଯ୍ୟନ୍ତ ତିଷ୍ଠି ରହିପାରେ ନାହିଁ। ପୁଣି ସୂର୍ଯ୍ୟ ବର୍ଷା ଅନ୍ତରେ ଶରତ ହେମନ୍ତ ବିଭିନ୍ନ ଋତୁ ଅତିକ୍ରମ କରି ବସନ୍ତରେ ପଦାର୍ପଣ କରେ। ପୁଣି ସୂର୍ଯ୍ୟ ପୁଣି ପ୍ରକାଶିତ ହେବାଟା ବାଧ୍ୟ। କିଛି ଅଳ୍ପ ସମୟ ପାଇଁ ବା ଭସା ମାଦଲ ଭିତରେ ସୂର୍ଯ୍ୟ ଦେଖାଯାଇ ନ ପାରନ୍ତି, କିନ୍ତୁ ସୂର୍ଯ୍ୟଙ୍କୁ କେହି ତାଙ୍କର କିରଣ ଦେବାରେ ବାଧା ଦେଇପାରିବେନି। ପୁଣି ସେ ନିଶ୍ଚୟ ଆତ୍ମପ୍ରକାଶ କରିବେ ସତ୍ୟ ରୂପକ ସୂର୍ଯ୍ୟ। ତେଣୁ ଯୋଉ ସତ୍ୟ ଧର୍ମାୟ ଦୃଷ୍ଟ, ଏଇ ଅପାବୃଣ ଯୋଉ କହିଲେ, ଏଇ ମେଘ ବାଦଲଟା ହଟେଇବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବାକୁ ପଡେ। କାହିଁକି ମେଘ ବାଦଲକୁ ହଟେଇବା ଯଦି ଆମ ପାଖେ ଶକ୍ତି ଥାନ୍ତା ହଟେଇଦେବା, ଅର ଟିକେ ସମୟ ଅପେକ୍ଷା କରିବା, ସମୟକୁ ଅପେକ୍ଷା କରିବା। ଶେଷରେ ଦୀପକ ମୁଁ ଏଇଟା କହିବାକୁ ଚାହେଁ, ଭଗବାନଙ୍କର କୃପା ତ ସୂର୍ଯ୍ୟ କିରଣ ଭଳିଆ, ସୂର୍ଯ୍ୟ କିରଣ ଭଳିଆ। ଯଦି ଆମେ ଘରର ଝରକା ଏବଂ କବାଟକୁ ବନ୍ଦ କରିକି କହୁ ସୂର୍ଯ୍ୟ କିରଣ ଦେଇ ଜାଣନ୍ତି ନାହିଁ ବା ସୂର୍ଯ୍ୟଙ୍କର ରଶ୍ମି ନାହିଁ, ତାହେଲେ ଆମ ଘରରୁ ବୋଲି ହତଭାଗା କେହି ନାହାନ୍ତି। ଆମର କର୍ତ୍ତବ୍ୟ ହେଲା ଘରର ଝରକା ଏବଂ କବାଟକୁ ଖୋଲିଦେବା। ସୂର୍ଯ୍ୟ କିରଣ ତତ୍କ୍ଷଣାତ୍ ଆମ ଘରେ ନିଶ୍ଚିତ ଭାବରେ ପ୍ରବେଶ କରିବେ। ଭଗବାନଙ୍କର କୃପା ଇଏ ହେଉଛି ବର୍ଷୁଳ ମେଘ ଭଳିଆ। ଯଦି ପାତ୍ରଟାକୁ ଆମେ ଓଲଟା କରି ରଖିବା, ବର୍ଷା ସେଥିରେ ପଡ଼ି ପାଣିକୁ ଆମେ ଧରି ପାରିବା ନାହିଁ। ପାତ୍ରଟାକୁ ଠିକ୍ ରଖିଦେଲେ ବର୍ଷାରେ ଆପେ ଆପେ ପାତ୍ରଟା ପୂର୍ଣ୍ଣ ହେଇଯିବ। ତେଣୁ ଆମର ହୃଦୟ ଝରକାକୁ ଖୋଲି ରଖିଥିବା, ହୃଦୟ ପାତ୍ରତାକୁ ଠିକ୍ ସଫା କରି ରଖିଥିବା, ଯାହା ଫଳରେ ଭଗବାନଙ୍କର ସେ କୃପା ଦୃଷ୍ଟି ଓ କବିତା ପରମେଶ୍ୱର ସେଥିରେ ପୂର୍ଣ୍ଣ ହେଇକରି ପୁଣି ତାକୁ କଲମ ମାଧ୍ୟମରେ ବାହାରି ଯାଇକରି ସାହିତ୍ୟର ସୃଷ୍ଟି ହଉ। ଏତକ ମୋର ଆଶା ଏବଂ ଭଗବାନଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏହା ପ୍ରାର୍ଥନା। ଯେଉଁ ମୁଷ୍ଟିମେୟ ହେଲେ ମଧ୍ୟ ମୁଁ କହି ରଖେ, ଆଲୁ ପିଆଜ ମାର୍କେଟରେ ଶହ ଶହ ଲୋକ ପାଇବ, ହଜାର ଲୋକ ପାଇବ, ହୀରା ମାର୍କେଟରେ କେତେ ଲୋକ ଥାନ୍ତି? ତେଣୁ ଆମେ ସବୁ ହୀରା ବ୍ୟବସାୟୀ ବୋଲି ଭାବିଦେବା। କଷ୍ଟର ପଇସା ଉପାର୍ଜନ କରିଛେ, ହୀରା ସଂଗ୍ରହ କରିବା ବି ବହୁତ କଷ୍ଟକର। ତେଣୁ କମ୍ ଲୋକ ହେଲେ, କମ୍ ସଂଖ୍ୟା ଅଛନ୍ତି, ଏଇଥିରୁ ଚିନ୍ତା କରିବେ ନାହିଁ। ସଂଖ୍ୟା ଗୋଟେ ବଡ଼ କଥା ନୁହେଁ। ଗୁଣାତ୍ମକ ଦୃଷ୍ଟିରୁ 5 ଜଣ ବସିଲେ ମଧ୍ୟ ସାହିତ୍ୟର ବହୁତ ଆଗକୁ ମାନେ ଆମର ବାଣୀ ଭଣ୍ଡାରକୁ ଦେଇପାରିବା ଏବଂ ସଂଖ୍ୟାରେ କେବେ ମଧ୍ୟ ଆମେ ପରିତୃପ୍ତି ହେବା ନାହିଁ। ଯେତେ କବିତା ଆଶ୍ରମକୁ ଦେଖୁଛୁ ଆମେ, କୋଉ ଭଳିଆ ଲୋକ ଆସୁଛନ୍ତି, କୋଉ କବିତାଟେ ଶୁଣିବା ପାଇଁ କାହାର ଇଣ୍ଟରେଷ୍ଟ ନାହିଁ ଏବଂ ପ୍ରତ୍ୟେକ ନିଜକୁ ଏତେ ବଡ଼ କବି ଆମେ ମନେ କରୁଛୁ, ମୋ କବିତା ପଢ଼ିଦେଲା ପରେ ମୋର ଛୁଟି। କାହିଁ ବାକି ଲୋକ ଭାଇମାନେ ସବୁ କବିତା ଲେଖି ତାଙ୍କ ଭିତରେ କ'ଣ ସୃଷ୍ଟି କରିବାର କ'ଣ କ୍ଷମତା ନାହିଁ? ତାଙ୍କ ଭିତରେ କ'ଣ କବିତ୍ୱ ନାହିଁ? ଅପେକ୍ଷା କରିବା। ତେଣୁ ନିହାତି ଭାବରେ ସାଧୁବାଦ ଜଣାଉଛି କବି, କଲମ ଏବଂ କବିତା ଏ ମଞ୍ଚକୁ। ଆଗାମୀ ଦିନରେ ଆଉ ଅନେକ ସାହିତ୍ୟିକ ମାନଙ୍କୁ ଏଠି ସ୍ଥାନ ଦେଇ ସାହିତ୍ୟର ସ୍ୱରୂପ, ସାହିତ୍ୟର ଯେଉଁ ସାହିତ୍ୟିକର କର୍ତ୍ତବ୍ୟ, ନୈତିକ କର୍ତ୍ତବ୍ୟ ଏବଂ ଏହି ସମ୍ପର୍କରେ ବିଭିନ୍ନ ଆଲୋଚନା ହଉ। ଏତିକି କହି
ମୁଁ ମୋର ସଂକ୍ଷିପ୍ତ ବ୍ୟକ୍ତ ରଖିବି ଏବଂ ଯଦି କବିତା ପଢ଼ିବା ପାଇଁ କୁହାଯାଏ ଗୋଟେ ଯୋଉ କବିତା ପଢ଼ିକିରି ପରେ ଶୁଣେଇବି ଗୋଟେ କବିତା ସେଠୁ ଆରମ୍ଭ ହଉ ମୋ ପାଲି ଆସିଲେ ମୁଁ କବିତା ପଢ଼ିବି।